हाय सांग माने जय जगन्नाथ जय सीताराम मनी ब्लॉग को मुझे स्वागत करुच्छी मो सांग माने बहुत भल बहुत भले रुहत मुझे भगवान को डाकुचे तो मो न्यू ब्लॉग को स्वागत करम आड्डा एवं पहुँची गलो मो सांग माने आगु आसिक पहुँची जाते आलो जी ताको पाउ को यूनिक भिडियो कर भिडियो बनइब आज गोटे कमेडी भिडियो बन आम जा अरे फिस्ट कले हाँ ना पानी फिर सुविधा ना अच्छी पानी फिर सुविधा आम बच्चा लोग आपको जानते हैं पांडियान मिस्टर पांडियान ये आमने जय जगन्नाथ जय सीताराम जय सीताराम आई प्रेस हम आई जी जी हथियार जी क्या ना सर सब पल हिड़ उपुर दुकान खेया हाउ चल चल गाड़ी था सैड थी गाड़ी अब देखिबा जे लोकेशन बहुत चांगा ओ कोड मारिया हो कोड मारि जे आछी बोल से लास्ट टाइम नहीं हो हो आराम कर जन पर जन हो तू सुन आ कौन जान आगु आगुरी आगुरी कौन आगुरी माइ माइल आगुरी आगुरी कहते माइल अच्छा अच्छा वाह फेमस फोटो उठ अना फोटो उठ पहलु आउ थे मारिक पहलु मैं भेस है पहुँचु माइन माइल से पहलु नंबर वन रे बेस्ट ना बेस्ट नुआ ना जानु पाई मार दी भी वीडियो बोली
କଣ ମାରି ମାରି ଏଇ ରନିଂ ମାରି ମାରି ଯିବି ହଁ ରନିଂ ମାରି ମାରି ଯିବୁ ବୁଲି ପଡ଼ିବୁ ହଁ ଆଚ୍ଛା ଆଉ ଆରମ୍ଭ କର A few minutes later. ଆଉ ରହିଯା ରହିଯା ହଉ ଇଏ ବଚାଲ ତିନି ଜଣ ଅଛନ୍ତି ସାମ୍ନା ସାମ୍ନା ଠିଆ ହେଇଛ ତୁ ପୁଅ ଠିଆ ଆସୁନୁ ହଉ ହଉ ଦେଖ ମାଛ ମାର ଏଇନା ମାରିବ କଣ ସେଇଟା ମାରିଲା ତୁ କା ବାବାରେ ଏତିକି ଜଣ ଅଛ ନା ଆଉ ନାହାନ୍ତି ସାଙ୍ଗସାଥି ନା କାମ ସବୁ ବାବାରେ ତୁ ତୁ ଟିକେ ଦେ ଆସିବନି ନାଜ ଲାଗୁନି ଆଉ କଣ ଖାଲି ଏଇ ଗୋଟେ ଆଉ କିଛି ନାହିଁ ଆଉ କଣ ଅଛି ରାଉଣ୍ଡରେ ବୁଲୁ ବୁଲୁ ରାଉଣ୍ଡରେ ଦେଖ ଭାଇ ରାଉଣ୍ଡରେ ଇଏ ବୁଲିଲା ଆକୁ କଣ କହନ୍ତି ଏଇଟା କଣ ବୁଲିବା କଣ ଆକୁ କହନ୍ତି କଣ ଘିରିକା ରାଉଣ୍ଡ ଘିରିକା କଣ କଣଟା ରାଉଣ୍ଡ ଘିରିକା ରାଉଣ୍ଡ ଘିରିକା ଆଉ କଣ ଷ୍ଟେପ୍ ଅଛି କଣ କ୍ଲସ୍ ମୋ ପାଟିରେ ପଶୁନି ଓହୋ ହଉ ବା ଆମର ତୁ ଧର ଆଉ ଗୋଟେ ଧର ତୁ ଗୋଟେ ଧର ତୁ ଗୋଟେ ମାତେ ଆକ୍ସନ୍ ହଁ ତୁ ମାତେ ପୁଅ ମାତେ ହଁ ଯୋଉଟା ଆଉଛି ସେଇଟା ମାରେ ହଁ ଠିକ ଅଛି ରେଡି ନା ଫିନିଶ ସରିଗଲା ହଁ 5 ମିନିଟ୍ ଲେଟର ବାବାରେ ନାଇଁ ସେ ମାରିପାର ନାହିଁ ଛାଡ ଯେ ନ ମାରି ପାରୁଛି ଛାଡ଼ିଦିଅ ଗୋଲ ବୁଲେଇ ରହି ଏ ସାଙ୍ଗ ମାନେ ଦେଖି ଭାବୁଛି ଏଇ ଗୋଲ ଭିତରେ ସେ ମାରିକି ରହିବ ଏଇଠି ଏଇ ଜାଗାରେ ହଲିବନି ଆଉ ବୁଝିଲୁ ପାଦ ଚିହ୍ନ ଦେଖନ୍ତୁ ଏଇଠି ଗୋଲ ବୁଲୁଥିଲା ଏଇ ଜାଗାରେ ହିଁ ସିଏ ପଡ଼ିଲା ନମ୍ବର ୱାନ୍ ମାହାଲା ବାଣ୍ଡା ଆଇ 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 ଆଇ
ସେଇଠି ସେଇ ଦିନ ଶୁଅ ଶୁଅ ଫଟୋ ଉଠିବ ତୁ ଭାଙ୍ଗିଲୁ ପୁଅ ଶୂନ ଭାଙ୍ଗିଲୁ ଭାଙ୍ଗିପାରିବେ ନା ନା ନାଚ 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 ଆଉ ଟିକେ ଦେଖିବ ତୋ ସାଙ୍ଗମାନେ ମାନେ ମାନେ ଜମ୍ପ କେମିତି କଲେ ମୋ ସାନ ଭାଇ ଘରେ ଆଉ ଇଏ ମାଷ୍ଟର ମାଇଣ୍ଡ ତାଙ୍କର ଗୁରୁ ତମର ନା ଇଏ ସବୁ ଶିଖାଏ ନା କେମିତି ଇଏ କରାଯାଏ ନା ଆଚ୍ଛା ଆଚ୍ଛା ଏଇ ବାବାରେ ଦେଖିଲ କେମିତି ହେଲା ତ ଆମେ ତ ଏମିତି ଜୀବନ ଡେଇଁ ପାରିବୁନି ଜମ୍ପ କରିପାରିବୁନି ତୁ କରିପାରିବୁ ଆକାଶ ଶିଖିନୁ କିଛି କରିପାରିବନି ଆଉ ଆମେ ଏବେ ଯାଉଛୁ ଘରକୁ ଦେଖ ଚାଲୁନ ଯିବା ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ନିହାତି ମୋତେ କମେଣ୍ଟ କହିବେ ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆଉ ପିଲାଙ୍କର ଡେଇଁବା ଷ୍ଟାଇଲ ଆପଣଙ୍କୁ କେମିତି ଲାଗିଲା ରହୁଛି ନମସ୍କାର ଜୟ ଜଗନ୍ନାଥ ଲାଇକ୍ ହେଲେ ପିଲାଙ୍କୁ ଆଉ ଟିକେ ଆଗ୍ରହ ହବ ଜୟ ଜଗନ୍ନାଥ ଜୟ ସୀତାରାମ ଜୟ ସୀତାରାମ ଜୟ ସୀତାରାମ।